ବହୁଦିନ ପରେ ଭାଇ ଘରକୁ ବୁଲି ଆସିଥିଲେ ଭଉଣୀ। ଖରାବେଳେ ଖାଇ ପିଇ ସାରି ଘର ବାରଣ୍ଡାରେ ଖଟିଆ ଉପରେ ବସିଥିଲେ। ହେଲେ ଘୁ କି ମାଡ଼ି ଆସିଲା ନୀଳ ରଙ୍ଗର କାର। କ୍ଷଣିକ ଭିତରେ ଓଲଟ ପାଲଟ ହୋଇଗଲା ସବୁକିଛି। ଭାଇମାନେ ଦୌଡ଼ି ଆସିଲା ବେଳକୁ ଭଉଣୀ ଗାଡ଼ି ଚକା ତଳେ। ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଥାନା ଅଧୀନ ଚିତ୍ରଡ଼ାଠାରେ ଘଟିଯାଇଛି ଏଭଳି ଏକ ଲୋମହର୍ଷଣକାରୀ ଦୁର୍ଘଟଣା। ମଙ୍ଗଳବାର ଦିନ 3ଟା ବେଳେ ମୋରଡ଼ା ବ୍ଲକ ଛକପଟୁ ଦ୍ରୁତ ଗତିରେ ଆସୁଥିବା ବାଲେନ କାର ଭାରସାମ୍ୟ ହରାଇ ଜଣଙ୍କ ଘରେ ପଶିଯାଇଥିଲା। ମାତ୍ର କିଛି ସମୟ ପୂର୍ବରୁ ଘର ବାରଣ୍ଡାରେ ଖଟିଆ ଉପରେ ବସିଥିବା ମହିଳାଙ୍କୁ ଯେମିତି କାଳ ଡାକି ଆଣି ବସାଇଥିଲା, କାର୍ଟି ଖଟିଆ ସହ ମହିଳାଙ୍କୁ ଘୋଷାଡ଼ି ନେଲା। କାର୍ ତଳେ ଚାପି ହୋଇ ରହିଗଲେ ମହିଳା। ସ୍ଥାନୀୟ ଲୋକ ମହିଳାଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲ ପଠାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ହେଲେ ମାନିତ୍ରୀ ଗ୍ରାମର ଅକ୍ଷିମଣି ବେହେରା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ ବାଲେନ ଡ୍ରାଇଭର ସୁଯୋଗ ଦେଖି ଖସିଯାଇଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ସେହି କାଳ କାର୍କୁ ବୁଲି ବୁଲି ଦେଖିଛନ୍ତି। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନି କାର୍ କିଏ ଚଳାଉଥିଲେ, କେମିତି କାର୍ଟି ରାସ୍ତାରୁ ଘର ଆଡ଼କୁ ମାଡ଼ି ଆସିଲା, ଡ୍ରାଇଭର ଗାଡ଼ି ଚଳାଉଥିଲା କି ମାଲିକ ନିଜେ ଗାଡ଼ି ଚଢ଼ାଇଥିଲେ, ଗାଡ଼ିରେ କିଛି ତ୍ରୁଟି ଥିଲା ନା ମଦ ପିଇ ଏଭଳି କାଣ୍ଡ ଘଟିଗଲା, ସେ ସବୁ ଦିଗକୁ ନଜରରେ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗାଡ଼ି ମାଲିକଙ୍କ ଡିଟେଲ୍ସ ବାହାର କରି ତାଙ୍କୁ ଧରି ସମସ୍ତ ବିଷୟରେ ପଚରାଯିବ। ତେବେ କାର୍ଟିରେ ସେଫ୍ଟି ଫିଚର ଭଲ ଥିବାରୁ କାର୍ ଚାଳକର କିଛି କ୍ଷତି ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।